ବହୁତ ସାରା ମଶ୍ଚରାଇଜର ଏମିତି କି ମାନେ ପ୍ରଡକ୍ଟ ଅନେକ ମିଳୁଛି ମାର୍କେଟରେ ଯେଉଁଟାକୁ ସମସ୍ତେ ଆଣିକି ବ୍ୟବହାର ବି କରନ୍ତି, ତ ଯଦି ମଶ୍ଚରାଇଜର ବା ସନସ୍କ୍ରିନ୍ ଲୋସନ୍ କିମ୍ବା ଆମେ ବଡି ଲୋସନ୍ ଆମେ ବ୍ୟବହାର କରୁଛନ୍ତି, SPF କେତେ ଦେଖିକି ଆମେ ଆଣିବା ଉଚିତ ଯେ ଏଇଟା ଆମ ବଡିକୁ ଡିଜର୍ଭ କରିବ, ମତଲବ ବଡି ପାଇଁ ଠିକ୍ ଅଛି? ଆମ ଇଣ୍ଡିଆନ କଣ୍ଟେକ୍ସଟରେ ପ୍ରାୟ SPF ଅପ୍ ଟୁ 30 ତକ୍ ଦେଟ୍ ଇଜ୍ ସଫିସିଏଣ୍ଟ। ଆଉ ମଶ୍ଚରାଇଜର କଥା ଯେମିତି କହୁଛନ୍ତି, ତ ପ୍ରାୟ ଆମେ ଡ୍ରାଏ ସ୍କିନ୍ ନର୍ମାଲ ସ୍କିନ୍ ପାଇଁ ମାଇଲ୍ଡ ମଶ୍ଚରାଇଜର ଦେଟ୍ ଇଜ୍ ସଫିସିଏଣ୍ଟ, ଯେଉଁଟାକି ଆମର ଗ୍ଲାଇକୋଲିକ ଗ୍ଲିସରଲ ନର୍ମାଲ ଭେସଲିନ୍ ହେଲା, ଟିକେ ହ୍ୱାଇଟ୍ ସଫ୍ଟ ପ୍ୟାରାଫିନ୍ ଏଇଟା ଇଜ୍ ସଫିସିଏଣ୍ଟ। ଆଉ ଯଦି ଆପଣଙ୍କର ବେଶୀ ଡ୍ରାଏ ରହୁଛି ତ ଇନକ୍ଲୁଡ଼ିଂ ସିଆ ବଟର, ଏଇଟା ମାନେ ତ ଶିବ, ତା ସହିତ ସିଆ ବଟର ଫର ଏକ୍ସାମ୍ପଲ ସିଆ ବଟର ମ୍ୟାଙ୍ଗୋ ବଟର ଏଇଟା ମାନେ ବି ବେଶୀ ରହିଲେ ଅଧିକ ପରିମାଣରେ ବେଟର। କିଛି ମେଡିସିନ୍ସ ମ୍ୟାମ୍ ଖାଇପାରିବ କି, ଯେମିତିକି ଭିଟାମିନ୍ ଟାବଲେଟ୍ ବହୁତ ଜଣ ଖାଆନ୍ତି ସ୍କିନ୍ ପାଇଁ, ତ କିଛି ମେଡିସିନ୍ସ ଏମିତି ଆମେ ନେଇପାରିବା ଠିକ୍ ରଖିବା ପାଇଁ ସ୍କିନ୍କୁ ଶୀତ ଦିନେ ବେସିକାଲି ୱିଣ୍ଟରରେ? ହଁ, ଓରାଲି ଆପଣ ଆଜିକାଲି କିଛି କିଛି ସେମିତି ଇଏ ଫ୍ୟାଟି ଆସିଡ୍ର ଇଏ ମିଳୁଛି, ତେଣୁ ମଶ୍ଚରାଇଜର ଇନ୍ ଦ ଓରାଲ ଫର୍ମ ବି ମିଳୁଛି, ସେଇଟା ଆମେ ଖାଇପାରିବା। ତା ସହିତ ଯେମିତି ଟପିକାଲି ଆମେ ଲଗେଇବାର କଥା ସେମିତି ମଶ୍ଚରାଇଜର ଲଗେଇବା, ତ ଭିଟାମିନ୍ ସିଟା ଆମେ ଖାଇପାରିବା, ଲେକିନ୍ ଟପିକାଲି ଲଗେଇଲେ ତାର ଆକ୍ଚୁଆଲି ଇରିଟେସନ୍ ଥାଏ, ତ ଟ୍ରାଏ ଟୁ ଆଭଏଡ୍ ଇନ୍ ୱିଣ୍ଟର୍ସରେ ଆମେ ଟିକେ ଆଭଏଡ୍ କଲେ ବେଟର। ଓକେ, ତ ମ୍ୟାମ୍ ଆଗକୁ ନ୍ୟୁ ଇୟର ଆସୁଛି, ତ ଆମେ ସମସ୍ତେ ଜାଣିଛନ୍ତି ଯେ ନ୍ୟୁ ଇୟର ବେସିକାଲି ପାର୍ଟି ଫଙ୍କସନ୍ ବହୁତ ଜଣ ଆଟେଣ୍ଡ କରନ୍ତି, ତ ଆଲକୋହଲ ସ୍ମୋକିଂ ଏଇଟା ଟିକେ ବଢ଼ିଯାଏ, ତ ଇନ୍ ୱିଣ୍ଟର ତ ସେମାନଙ୍କୁ କେମିତି ଆକୁ ଆଭଏଡ୍ କରିବେ, ଆଣ୍ଡ ଆ ସହିତ ମାନେ ଆଲକୋହଲିକ ଜିନିଷ ସହିତ ବା ସ୍ମୋକିଂ କରିବା ସହିତ ସ୍କିନ୍ର କ'ଣ ଲିଙ୍କ ଦେଖୁଛନ୍ତି ଆପଣ, ତାକୁ ଆଭଏଡ୍ କରିବା ଉଚିତ କି, ଆଉ କ'ଣ ପ୍ରଭାବ ପଡ଼େ ସ୍କିନ୍ ଉପରେ ବେସିକାଲି? ଏସଚ ଆଲକୋହଲ ତ ଆମ ଫୁଲ୍ ବଡି ପାଇଁ ହିଁ ସବୁ, ଫର ଏକ୍ସାମ୍ପଲ୍ ଲିଭର କିଡ଼ନୀ ଠୁ ଷ୍ଟାର୍ଟ କରିକି ସମସ୍ତ ସବୁ ଟୁ ଡ୍ୟାମେଜ୍ କରିଥାଏ, ତା ସହିତ ଇଭେନ୍ ସ୍କିନ୍ରେ ବି ତାର ଡ୍ୟାମେଜ୍ଟା ଜଣାପଡ଼ିଥାଏ। ଫର ଏକ୍ସାମ୍ପଲ୍ ଆମ ସ୍କିନ୍କୁ ଚର୍ମକୁ ସେଇଟା ଡ୍ରାଏ କରିଦେଇଥାଏ, ଇଭିନ୍ ଏଜିଂ ପ୍ରପର୍ଟିଜ୍ଟା ବଢ଼ିଯାଇଥାଏ, ତା ସହିତ କିଛି କିଛି ହେଲା ଆମର ପିଗମେଣ୍ଟେସନ୍ ବଗେରା ବି ବଢ଼ିଯାଇଥାଏ, ଏଇ ସହିତ ଇଭିନ୍ ସେକ୍ସୁଆଲ ଆକ୍ଟିଭିଟିଜ୍ ମାନଙ୍କୁ ବି କିଛି କିଛି ପ୍ରଭାବ ପଡ଼ିଥାଏ, ତ ଏମିତି ଓଭରଅଲ୍ ଗ୍ଲୋବାଲି ଦେଖିଲେ ଆଭଏଡ୍ କଲେ। ଓକେ, ତ ମ୍ୟାମ୍ ଆଉ ଜଣେ କଲର୍ ଅଛନ୍ତି ଆମ ସହିତ, ଦୁଇ ଜଣ କଲର୍ ଅଛନ୍ତି, ଆମେ ଫାଷ୍ଟ ନେଇଯିବା। ଆମ ସହିତ ଅଜିତ ବାବୁ ଅଛନ୍ତି ବରହମପୁରରୁ, ଆଜ୍ଞା ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ, କ'ଣ ପ୍ରଶ୍ନ ଆପଣଙ୍କର କୁହନ୍ତୁ ଅଜିତ ବାବୁ। ପଚାରୁଥିଲି, ତ ମ୍ୟାମ୍ ଯେମିତି ଅଜିତ ବାବୁଙ୍କ ପ୍ରଶ୍ନ ଏଇଆ କି ଖାଲି ଅଜିତ ବାବୁ ନୁହନ୍ତି, ବହୁତ ଜଣଙ୍କର ଏଇଆ କ୍ୱେଶ୍ଚିନ୍ ଥାଏ, ଶୀତ ଦିନେ କଳା ପଡ଼ିଯାଏ ସ୍କିନ୍ କାହିଁକି? ଶୀତ ଦିନରେ ଆକ୍ଚୁଆଲି ଯେଉଁ ସନ୍ର ରେସ୍ଟା ସେଇଟା ଟିକେ ଟେଞ୍ଜେନ୍ସିଆଲି ବେଶୀ ପଡ଼ିଥାଏ, ଯାହା ଇଏ କାରଣରେ ଆମକୁ ଟେମ୍ପରେଚର ଓଭରଅଲ୍ ଇନ୍ଭାୟରନମେଣ୍ଟର ତ କମ୍ ଲାଗେ, ଲେକିନ୍ ଯେଉଁ ଟେଞ୍ଜେନ୍ସିଆଲ ଖରାଟା ସେଥିପାଇଁ ଟିକେ ପିଗମେଣ୍ଟେସନ୍ ବେଶୀ ଆସେ, ତା ସହିତ ଯେଉଁ ଡ୍ରାଏନେସ୍ ଆସିଯାଏ ବଡ଼ିର, ତ ଲୋକମାନେ କୁଣ୍ଡେଇବା ଷ୍ଟାର୍ଟ କରନ୍ତି, ତ ବିକଜ୍ ଅଫ୍ ଫ୍ରିକ୍ସନ୍ ଲେଟର୍ ଅନ୍ ସେଇଟା ଫର ଏକ୍ସାମ୍ପଲ୍ ଏଟୋପିକ୍ ଡର୍ମାଟାଇଟିସ୍ର କିଛି କିଛି କେସ୍ ଆରାଉଣ୍ଡ ଦ ଆଖି କିଏ କୁଣ୍ଡଉଛି ଇଏ କରୁଛି, କି ଫୁଲ୍ ବଡି ବି ତାର ମାନେ ଡ୍ରାଏନେସ୍ ହେଉଛି, କୁଣ୍ଡଉଛନ୍ତି ଲୋକ, ତ ଇନ୍ ଦ ଲଙ୍ଗ୍ ଟର୍ମ ସେଇଟା ହାଇପରମେଲାନୋସିସ୍ ହେଇଯାଏ, ତ ସେଥିପାଇଁ ପିଗମେଣ୍ଟେସନ୍ଟା ବଢ଼ିଯାଏ। ଓକେ, କେମିତି ତାକୁ ପ୍ରିଟେଣ୍ଡ କେମିତି କରିବେ, କେମିତି ଆଭଏଡ୍ କରିବେ, ମାନେ କେମିତି ଭଲ ହେବ ଯଦି ଡ୍ରାଏ ମାନେ ଯଦି କଳା ପଡ଼ିଯାଉଛି? ଆମେ ଫାର୍ଷ୍ଟ ଅଫ୍ ଅଲ୍ ତାଙ୍କ ଲାଇଫଷ୍ଟାଇଲ୍ ଟିକେ ବେଟର୍ ଚେଞ୍ଜ କରିବା, କି ତାର ମାନେ ସେମାନେ ପାଣି ପିଇବେ, ଅତ୍ୟଧିକ ପାଣି ପିଇବେ, ଯେମିତି କହୁଥିଲା କି ଆଡିକ୍ୱେଟ୍ ଭିଟାମିନ୍ ସି ଆଉ ଇଏ ଗ୍ରୀନ୍ ଲିଫି ଭେଜିଟେବଲ୍ସ ଖାଇବେ, ତା ସଙ୍ଗେ କିଛି କିଛି ଆମେ ଫେସ୍ ୱାଶ୍ ଅଛି ଯେଉଁଟାକି ଜେଣ୍ଟଲ୍ ଫେସ୍ ୱାଶ୍ ଆମେ ୟୁଜ୍ କରିବା, ଯେମିତି କ୍ଲିନ୍ସର୍, ସିଟାଇଲ୍ ଆଲକୋହଲ, ଏମିତି ସବୁ ସ୍କ୍ରବିଂ, ଟ୍ରାଏ ଟୁ ଆଭଏଡ୍ ସ୍କ୍ରବିଂ, ସେଇଟା ଇଏ କରିବା। ଆଉ ତାପରେ ଆମେ କିଛି କିଛି ଡିପିଗମେଣ୍ଟିଂ କ୍ରିମ୍ ଦେଇପାରୁ, ଲେକିନ୍ ଫର ଏକ୍ସାମ୍ପଲ୍ କଣ୍ଟେନିଂ ହାଇଲୁରୋନିକ୍ ଆସିଡ୍, ଏଇଟା ମାନେ ଆପଣଙ୍କୁ ତ୍ୱଚାକୁ ଏତେ କିଛି ହାର୍ମ କି ଇରିଟେସନ୍ କରିବନି, ଲେକିନ୍ ଇନ୍ ଦ ଲଙ୍ଗ୍ ରନ୍ ସେଇଟା ମାନେ ବି। ଓକେ ମ୍ୟାଡ଼ାମ୍, ଯେହେତୁ ସମୟ ସରି ଆସିଲାଣି, ଲାଷ୍ଟ କଲର୍ ଆମେ ନେଇଯିବା। ଆମ ସହିତ ନମିତା ମ୍ୟାଡ଼ାମ୍ ଅଛନ୍ତି ଭୁବନେଶ୍ୱରରୁ, ମ୍ୟାଡ଼ାମ୍ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ, କ'ଣ ଆପଣଙ୍କର ପ୍ରଶ୍ନ ମ୍ୟାଡ଼ାମ୍ କୁହନ୍ତୁ। ମ୍ୟାଡ଼ାମ୍ ନମସ୍କାର, ନମସ୍କାର। ମୋ ବୟସ 33 ପ୍ଲସ୍, ତା ବେକରେ ଏମିତି ଦୁଇ ତିନିଟା କଳା କଳା ଦାଗ ହେଇଥିଲା, ବର୍ତ୍ତମାନ ଗୋଟେ ଦୁଇଟା ନାଲି ନାଲି ଦାଗ ଦେଖାହଉଛି, ଆଉ ସେଟା ଏଲର୍ଜି କି କ'ଣ ଆମେ ଜାଣିପାରୁନୁ, ଆଉ ମୁଣ୍ଡରେ ରୁପି ବି ମଧ୍ୟ ଅଛି। ଆଚ୍ଛା, ମାନେ ସେ ଜାଗା କୁଣ୍ଡେଇ ହଉଛି ନା କ'ଣ, ନା କେବେଠୁ ହେଲାଣି ପ୍ରୋବ୍ଲେମ?
सेब्रोइक डर्माटाइटिस बा डैंड्रफ इश्यू जोटा कि गोटे प्रकार सीवियर ये डैंड्रफ इश्यू रोच तो से आम कि टैबलेट कैप्सूल दे था एंटीबायोटिक दे था आउ किसी एंटी डैंड्रफ शैम्पू आउ सैलिसिलिक एसिड कंटेनिंग ये बॉडी वॉश दे था तो आप बेटर हम कि निजर निकटवर्ती डॉक्टर ये डर्माटोलॉजिस्ट चर्म रोग विशेषज्ञ देखिले आवरी बेटर से देखिए। जदि आपन को आम वीडियो टी भल लगला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।